ରାମଚନ୍ଦ୍ର ଗୁରୁଦେବ ସୂର୍ଯ୍ୟଦେବ ଅସ୍ତତଳେ କରନ୍ତି ଗମନ, ସନ୍ଧ୍ୟାରାଣୀଙ୍କର ଧୀରେ ଧୀରେ ଆଗମନ ପ୍ରାୟ। କିନ୍ତୁ ବାପ ବିପଦ ଏହି ସ୍ଥାନ, ଏହି ବନେ ବାସ କରନ୍ତି ତାଳକୀ ନାମକ ରାକ୍ଷସୀ। କିନ୍ତୁ ଯଦି ପାଏ ଆମ ଅନୁଷ୍ଠାନ ନିଶ୍ଚୟ କରିବ ଆକ୍ରମଣ। ଚାଲ ଚାଲ ବାବୁ, ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ଜଙ୍ଗଲ ପାର ହୋଇ ଚାଲିଯିବା। କି କାରଣେ ଭୟ କର ଋଷି, ଯଦି ଥାଏ ତଳକି ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ ସୁନିଶ୍ଚିତ କରେ ମୋର ହୋଇବ ନିହତ। ମୋର ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି କି ଭୀଷଣ ରୂପ ସେଇ। କିନ୍ତୁ ବାପୁ ନିଶାଚର୍ଯ୍ୟ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ଉପଦ୍ରବେ ତାର ବନସ୍ଥଳ କମ୍ପ ଏଇ ଧରହର। କିନ୍ତୁ ଆସିଲେ ରାକ୍ଷସୀ ନିଶ୍ଚୟ ଘଟିବ ଅନର୍ଥ। ଚାଲ ଚାଲ ବାବୁ, ସୂର୍ଯ୍ୟ ପୂର୍ବରୁ ଆମେ ଜଙ୍ଗଲ ଛାଡ଼ି ଚାଲିଯିବା। କିଛି ଭୟ କର ନାହିଁ ଋଷି, ଋଷି ମାତ୍ର ତମ ଆଶୀର୍ବାଦ ଏଇ ଦୁଷ୍ଟ ତଳକି ରାକ୍ଷସୀର ଏଇ ବନେ କରିବି ସାର। କାହିଁ କାହିଁ ଯେ ରାକ୍ଷସୀ ଭକ୍ତଣ କରିଛି ଯେ କେତେ କେତେ ଋଷିଙ୍କର ପ୍ରାଣ, ଭକ୍ତ କରିଛି ଯେ କେତେ କେତେ ଯଜ୍ଞ ଅନୁଷ୍ଠାନ, କିନ୍ତୁ ଆଜି ସମ୍ମୁଖରେ ପଡ଼ିଲେ ମୋହର ଏକା ମାନେ ପଠାଇବି ସମାନ ସଦନେ। ରାମଚନ୍ଦ୍ର ଏଇ ସେଇ ତାରିଖ ରାକ୍ଷସୀ ମାର, ମାର ଶୀଘ୍ର ରାମ, ନଗରି ବିଳମ୍ବ, ମାତ୍ରାଘାତ ଘେନ ଦେବ ପ୍ରାଣ। ଆଗ୍ରଜ କି ଭୟଙ୍କର ବାର ଏ କଣ କହୁଛି ରାକ୍ଷସୀ ଆମ ଉପରେ ବଚନ। ଏଇ ଧନୁ ମୋର ସ୍କନ୍ଦେ ଥିଲେ ଏକା ବଣେ ପଠାଇବି ସମାନ ସଦନେ।
あれも帰れ。アホでなおばばあさん。バラッコだ。사바단도떠라켜세요자리자사목걸어마라박돌을나꼬르두아사나두바라모반의하리부지보나멍타아비라차아버하이자료라해따라가래또해자리자이거상대편이지깨뜨뜨뜨지마라아오뭐가뭘아들좀해말해좀해말해나빠이번에럭카럭카아오이거상대빨리야또너가또뭐하려엄마안써가이너그저따로짠떠날거니비야오
ଜଣେ ରାମଙ୍କ ଜଣେ ତାଳେ କି ହୋଇଛି ନିଧନ ଶୁଭାଇ ନାହିଁ ତା ଗର୍ଜନ ଆଉ ଦିଶି ନାହିଁ ଗଗନ ମଣ୍ଡଳେ ହଁ ନିଶ୍ଚୟ ଶ୍ରୀରାମଙ୍କ ଦଣ ଟଙ୍କାରେ ତାଳେ କି ହୋଇଛି ନିଧନ ଯାଉଅଛି ମୁହିଁ ଭାଇଙ୍କ ସନ୍ଧାନେ ଲକ୍ଷ୍ମଣ ଭାଇ ତାଡ଼କିକୁ କରିଣ ନିଧନ ଫେରିଅଛି ମୁହିଁ ଗୁରୁଦେବ ମାତ୍ର ତୋର ଆଶୀର୍ବାଦେ ପଡ଼ିଛି ଯେ ଭୂତଳେ ଧନ୍ୟ ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ ଆଉ ଧନ୍ୟ ତୁମ ବାହୁର ବିକ୍ରମ ଯା ହଉ ଏତେ ଦିନ ଯାଇ ମୁନ୍ଦୁରି ଶିଗଣ ତପ କରିବାକୁ ହେଲେ ସକ୍ଷମ କିନ୍ତୁ ଏ ଦେଖ ବାବୁ କୌଣସି ମୁନିଶିଗଣ କାହିଁ ତୁମ ଜୟର ସଙ୍ଗୀତ ଆସୁଛନ୍ତି ଏଠି ଆସ ବାବୁ ଯିବ ଆମେ ସିଦ୍ଧ ଆଶ୍ରମ ସମ୍ମୁଖେ ଚାଲନ୍ତୁ ଗୁରୁଦେ ଜୟ ରାମ ଚନ୍ଦ୍ର ଜୟ ରାମ
ବାବୁ ଶ୍ରୀ ରାମଲକ୍ଷ୍ମଣ ଗୁରୁଦେବ ତୁମର ଧନର ଟଙ୍କାରେ ତାଳକେ ନିଶ୍ଚୟ ହାରିଛି ଜୀବନ କିନ୍ତୁ ମନେ ରଖ ବାବୁ ପୁଣି ଅଛନ୍ତି ତାଙ୍କ ପୁତ୍ର ସୁବାହୁ ମାରିଚ ଯଦି ହୁଏତ ମାତୃ ମୃତ୍ୟୁ ଅପମାନ ପ୍ରତିଶୋଧ ପାଇଁ ଆସିପାରନ୍ତି ଏଥେ ଯଜ୍ଞାମ କରିବାକୁ ନଷ୍ଟ ଯାଅ ଚକ୍ଟଳ ପ୍ରହରୀ ସରାଚ୍ଛନ୍ନ କରିଦିଅ ଏ ସମଗ୍ର କିଛି ଭୟ କରେ ନାହିଁ ଋଷି ଶ୍ରୀ ରାମ ଲକ୍ଷ୍ମଣ ସ୍କନ୍ଦେ ଥିଲେ ଧନ୍ୟବାଦ ତାଙ୍କୁ ଛାୟାପୁତ୍ର ପରେ ଜାଗ୍ରତ ପ୍ରହରୀ ହୋଇ ଯଜ୍ଞ ଦେବ କରିବୁ ଦିଅ ରକ୍ଷା ଧନ୍ୟ ତୁମେ ଶ୍ରୀ ରାମ ଲକ୍ଷ୍ମଣ ଯଜ୍ଞ ମୁଁ କରୁଛି ଆରମ୍ଭ ଗୁରୁଦେବ ଏଇ ସେଇ ତଳିକି ନନ୍ଦନ ଦତ୍ତ ସୁବାହ ମାରିଛ ମାତୃ ମୃତ୍ୟୁ ଅପମାନ ପ୍ରତିଶୋଧ ପାଇଁ ଆସିଛନ୍ତି ଏଥେ ଯଜ୍ଞ କରିବାକୁ ନଷ୍ଟ କିନ୍ତୁ ବାବୁ ନଗର ବିଳମ୍ବ ଭଦ୍ର ଘାତ ଜ୍ଞାନ ତାଙ୍କ ପ୍ରାଣ କିଛି ଭୟ କରେ ନାହିଁ ଋଷି ଏଇ ଦନମର ସ୍କନ୍ଦେ ଥିଲେ କୋଟି କୋଟି ଦାନବକୁ କରିଣ ପରାଜିତ ଶରଣ ଧୂଳିରେ ମିଶାଇ ଦେଇପାରେ ଆଉ ତୋର ଲକ୍ଷ୍ୟ ନାହିଁ ଲକ୍ଷ୍ୟ ଲୋକ ଏଇ ରାମମାନ ହୋଇବୁ ତୁ ଧ୍ୱଂସ ତୁମ ପରି ହୀନ ଦୁର୍ବଳ ନୁହନ୍ତି ଶ୍ରୀ ରାମ ଲକ୍ଷ୍ମଣ ଆଜି ତୁମକୁ ନିଶେଷ କରି କଥା ହେବ ଧରଣୀ ବକ୍ଷରୁ ଦହିଙ୍ଗର ନାମ ବହୁତାଏ ଧମନୀରେ ବୀର ରକ୍ତ ଉଠ ଅସ୍ତ୍ର ହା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 ହ
କହି ରାମ ଋଷି ଦୈତ୍ୟ ଶିବର ମୃତ୍ୟୁ ହୋଇଛି ଓ ବାଧ୍ୟ ମାର୍ଚ୍ଚ ଦୈତ୍ୟକୁ ସରମିନେ ଫିଙ୍ଗି ଦେଲି ବହୁତର ପଥ କିନ୍ତୁ ମରିଛି କି ବଞ୍ଚିଛି କହିପାରିବି ନାହିଁ ଗୁରୁଦେବ ଯାହା ହେଉ ଅଶ ବର୍ତ୍ତମାନ ଭୟସର ହୋଇଛି ବନସ୍ଥଳୀ ଆସ ଏ ଦେଖ ସୁଦୂରେ ଗଙ୍ଗା ନଦୀ ପାର କରି ଯିବା ଆମେ ମିଥିଲ ରାଜ୍ୟକୁ ଆଉ ସେଠାରେ ଦେଖିବା ଜନକ ମହର୍ଷିଙ୍କ କନ୍ୟା ମା ଜାନକୀଙ୍କର ସ୍ୱୟଂବର ଉତ୍ସବ ଆସ ଆସ ବାବୁ ଯିବା ଗଙ୍ଗା ନଦୀ ଦେଇ ଚାଲନ୍ତୁ